আজি মু ছুইনি মিছটারে হুয়ে লোক হসা এ তো বাকি অছি কালির নিশা এ তো বাকি অছি কালির নিশা এটি সমস্ত জনে জনে বেঈমান হেলে এ মদ কেবে হেলে কাহা সহিত বেঈমান করে না ସେଥିପାଇଁ ମୁଁ ମଦକୁ ମୋ ଜୀବନ ସାଥୀ ରୂପରେ ବାଛି ନେଇଛି। ଏ ଭାଇ ମୁଁ ପିଉଛି, ତମେ ପିଇବ? ପିଅ ପିଅ ମଦ ପିଅ, ହେଲେ ମାତାଲ ହୁଅନି। ଆଉ ପ୍ରେମ କର, ହେଲେ କାହାକୁ ହୃଦୟ ଦିଅନି। ଆଉ ବିବାହ କର, କିନ୍ତୁ ସଂସାର କରନି। ଏ ସଂସାରଟା ମିଛ, ଆଉ ଏ ସଂସାରରେ ଥିବା ସବୁ ମଣିଷ ମିଛ ମଣିଷ। ଆଉ ସବୁଠାରୁ ବେଶୀ ମିଛେଇ ହେଲେ ଏ ସଂସାରର ନାରୀ ଜାତି। ଜଣକୁ ପ୍ରେମ କରିବେ, ହୃଦୟ ସହିତ ଭଲ ପାଇବେ, ତାଠାରୁ ସବୁ କିଛି ଲୁଟି ନେଇ ଅନ୍ୟ କାହା ସହିତ ହର୍ଷଉଛୁ। ତେଣୁ এই ସମାଜର ନାରୀ ଜାତିକୁ ମୁଁ ଘୃଣା କରେ। କାହିଁକି ନା ଏମିତି ଏକ ସମୟ ମୋ ଜୀବନରେ ଆସିଥିଲା, ମୁଁ ଦିନେ ହୃଦୟ ଦେଇ କାହାକୁ ଭଲ ପାଇଥିଲି। ନିଝୁମ ରାତିର ଅନ୍ଧାରି ଆଲୁଅରେ ତାର ପାଦର ପାଉଁଜି ରୁଣୁଝୁଣୁ ଶବଦରେ ମୋ ହୃଦୟଟା ତରଳି ଯାଉଥିଲା। ହେଲେ ସେ କ'ଣ କଲା ଜାଣିଛ? ମୋତେ ପ୍ରତାରଣା କରି ଆଉ କାହା ସହିତ ଚାଲିଗଲା। ଆଉ ସେ ଥିଲା ମୋ ଅଧା ରାତିର ସାଥୀ। মন জুড়ে লোহা ঝরে মন জুড়ে লোহা ঝরে
রাতির সাথী সে অধা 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 রাতির সাথী ଗଲି କନ୍ଦି ଗାଁ ସହର ସବୁଠି ମୁଁ ଖୋଜୁଛି ମୋର ସେଇ ଅଧା ରାତିର ସାଥୀକୁ। ଏଠି ସମସ୍ତଙ୍କ ମୁହଁରେ ମୁଁ ଦେଖୁଛି ମୋର ସେଇ ଅଧା ରାତିର ସାଥୀକୁ, ହେଲେ କେହି ବି ମୋ ଅଧା ରାତିର ସାଥୀ ଭଳି ଦେଖାଯାଉନାହାନ୍ତି। ଆଉ ସେଇ ଅଧା ରାତିର ସାଥୀକୁ ଭୁଲିବା ପାଇଁ ମୁଁ ଆଜି ମଦକୁ ଆପଣେଇ ନେଇଛି। ପିଇବି, ମନ ଇଚ୍ଛା ପିଇବି। मनीष जुआड़े गला से ही शुणिला सुबुद्धि घुमस्ता हरि बोल सुबुद्धि घुमस्ता किए नाम देला हो केबे हेलानी पर्व बजार रे चिकेन कुकुटे सस्ता विक्रम संतराय होचंती मो भणंजा मो कथा को भावंती जानी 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 अबे चुप मुना धरिले ए बड़ बड़ लोकंकर डर मोर चुट्टी उड़ी था फर फर सुबुद्धि घुमस्ता हो तू गोटिए बापर चला बापा लो मो छातीटा धक धक कला इस मनीष झमेला रे पड़ी गले रे बाबा इस इस मनीषटा मारी देला रे बाबा मामू अरे भणंजा नमस्कार चिर सुखी हरे भणंजा अरे भणंजा मामू की दुर्घटना गंध एटी मौल रस पी किए बांतीटा करी देइछि भारी गंधौछि भारी गंधौछि रे हाँ भारी गंधौछि गुड़ाक बसी भनन करिछि अरे भणंजा तू एइछि
ଉଠୁରେ ବାପା ଉଠୁ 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 ଉଠୁ। ମୁଁ କ'ଣ ଶୋଇଛି? ମୁଁ ପରା ଉଠିଛି। ଆରେ ଭଣଞ୍ଜା କହ। ଦେଖା କଥା ମୋ ବୁଢ଼ୀ ଧର ତୋର ଆଖିଟା ଟିକେ ଧୁସୁମା ଦିଶୁଛି, ସେଥିପାଇଁ ମୁଁ କହିଦେଲି କ'ଣ ମୋର ଭୁଲ? ଏ ମାମୁଁ, ଭଣଞ୍ଜା ତମେ ଯାହା କହିବାକୁ ଅଛି କହ ମାମୁଁ। ଆରେ ଭଣଞ୍ଜା ଜାଣିଛୁ ତୁ ମତେ କହିଥିଲୁ କ'ଣ? ମାମୁଁ ମୁଁ କେବେ ମୋ ହାତରେ ମଦ ବୋତଲ ମୁଁ ଧରିବି ନାହିଁ, ଆଉ କୋଉ ଝିଅର ମୁଁ ପ୍ରେମରେ ମୁଁ ପଡ଼ିବି ନାହିଁ। ହଁ ମାମୁଁ, ମୁଁ କହିଥିଲି ମଦ ବୋତଲ ଧରିବି ନାହିଁ, ହଁ ହଁ ରେ ଭଣଜା, ଝିଅଙ୍କ ପ୍ରେମରେ ପଡ଼ିବି ନାହିଁ। ହଁ ହଁ। ହେଲେ ମାମୁଁ କ'ଣ କରିବ? ଆରେ ଭଣଜା ଜାଣତରେ ହେଉ କି ଅଜାଣତରେ ହେଉ ଜଣେ ଝିଅ ପ୍ରେମରେ ମୁଁ ପଡ଼ିଥିଲି, ଆଉ ସେ ମୋତେ ପାଗଳ ପ୍ରେମିକ ସଜେଇ କାହା ସହିତ ଚାଲିଗଲା। ଆରେ ଭଣଜା ତାକୁ ଭୁଲିବା ପାଇଁ ମୁଁ ଏ ମଦ ପିଉଛି ମାମୁଁ। ହେଲେ ମାମୁଁ, ଭଣଜା ତମେ ତ ଜୀବନରେ କାହାକୁ କେବେ ଭଲ ପାଇନ। ଆରେ ଭଣଜା ତମେ କିପରି ଜାଣିବ ମଣିଷ ପ୍ରେମରେ ପଡ଼ିଲେ କିପରି ହୀନସ୍ତା ହୁଏ? ଆରେ ଭଣଜା ସେଇ କଥା ତ ମୁଁ ତତେ କହୁଛି, ମଣିଷ ଭଲ ପାଇଲେ କି ହୀନସ୍ତା ହୁଏ ଜାଣିଛୁ? ମୁଁ ଜାଣିଛୁ ମୋର ଇଜ୍ଜତ ଅଛି, କୋଉ ଝିଅକୁ ମୁଁ ଭଲ ପାଇବିନି, କୋଉ ଝିଅକୁ ପ୍ରେମ ମୁଁ କରିବି ନାହିଁ। ମୋ ନାମଟା ହରିବୋଲ, ଆନନ୍ଦେବାର ହରିବୋଲ ହରିବୋଲ। ହଁ ମାମୁଁ। ସମସ୍ତେ କହୁଛନ୍ତି ମୁଁ ଗୋଟିଏ ଭଦ୍ରଲୋକ। হ্যাঁ মরবা পাগল ଭଣଜା ସେଇ ଅତୀତ ଦିନର କଥାଟା ତୁ ମନେ ପକା ଭଣଜା। ଅତୀତର କଥା? ହଁ ହଁ। କୋଉ କଥା ମାମୁଁ? ଆରେ ଭଣଜା ତୋ ବାପା ତୋ ଭଳି ମଦ ପିଇ ପିଇ ଏଇ ଜମି ବାଡ଼ି ସୁନା ଗହଣା ବନ୍ଧା ପକେଇ ମଦ ପିଇ ପିଇ ଆର ପାଲିକୁ ଚାଲିଗଲା। ତାପରେ? ଜାଣିଛୁ ଭଣଜା, ତାପରେ ତୁ ଏଡ଼େଟି ହୋଇଥିଲୁ, ହଁ। ତୋ ମା ଭାନୁ ପ୍ରତାପ ପାଖରେ ବାସନ ମାଜି ତୋତେ ପୋଷିଥିଲା। ରାଜା ହଁ ହଁ ରାଜା ଭାନୁ ପ୍ରତାପ ଘରେ? ହଁ ହଁ। ଆଉ ତାପରେ? ତାପରେ କ'ଣ ଭଣଜା ଜାଣିଛୁ କହିଲା ମୋତେ ତୋ ମା, ଆରେ ଭାଇ ମୁଁ ଏଡ଼େ ମୋ ପିଲାକୁ ମୁଁ ବାସନ ମାଜି ମୁଁ ପୋଷୁଛି, ହଁ। କେତେ ଦୁଃଖ କଷ୍ଟରେ। ତାପରେ ଭାନୁ ପ୍ରତାପ କ'ଣ କଲା ତୋ ମାକୁ ଜାଣିଛୁ? କ'ଣ କଲା? ଗୁପ୍ତ ପ୍ରେମ କଲା ଭଣଜା। ଓହୋ। ତାପରେ ଜାଣିଛୁ ଭଣଜା ତୋ ମା ନିଆଁ ମାଗି ଗଲା। ସେଇ ଭାନୁ ପ୍ରତାପ ରାଜା ତୋ ମାକୁ ଏ ରାଜ୍ୟରୁ ତୋଡ଼ି ଦେଇଗଲା ଭଣଜା। ଆରେ ଭଣଜା ସେଥିର ପରିଶୋଧ ତୁ ହିଁ ନେବୁ ଭଣଜା, ତୁ। ମାମୁଁ, ଭଣଜା ମାନେ ତମେ କହିବାକୁ ଚାହୁଁଛ ଯେ ମୋ ବାପା ଦିନେ ମଦ ପିଇ ପିଇ ରୋଗ ଶଯ୍ୟାରେ ପଡ଼ିଲା, ଆଉ ବାପାକୁ ଭଲ କରିବାକୁ ଯାଇ ମୋ ମା ରାଜା ଘରେ ଚାକରାଣୀ କରି ବାପାକୁ ଭଲ କରିବାକୁ ଚାକରାଣୀ କାମରେ ନିୟୋଜିତ ହେଲା। ଆରେ ଭଣଜା ତାପରେ ମୋ ବାପା ରୋଗ ଶଯ୍ୟାରେ ପଡ଼ି ସ୍ୱର୍ଗବାସ ହେଲେ, ଆଉ ମା ସହିତ ରାଜା ଭାନୁ ପ୍ରତାପ ଗୁପ୍ତ ସମ୍ପର୍କ ରଖିଲା। ତାପରେ ମୁଁ ଜନ୍ମ ହେଲି, ଏଇଆ ନା? ହଁ ରେ ଭଣଜା। ଆଉ ଲୋକଲଜ୍ଜାକୁ ସହି ନ ପାରି ମୋ ମାଟା ଆର ପାଲିକୁ ଚାଲିଗଲା ରେ ଭଣଜା। ଆରପାରିକୁ ଚାଲିଗଲା। ଆଉ ମାଟା ଶେଷ ଇଚ୍ଛା ଥିଲା ତା ପୁଅ ଏଇ ବିକ୍ରମ ଦିନେ ଏଇ ରାଜସିଂହାସନରେ, ସ୍ୱର୍ଣ୍ଣଗଡ଼ ରାଜସିଂହାସନରେ ରାଜା ହେବ, ଏଇଆ ନା? ହଁ ବିକ୍ରମ ତୁ ସିଂହାସନରେ ରାଜା ହେବୁ। ତମେ ଠିକ କହିଛ ମାମୁଁ।
ମୋ ପିତା ମାତାଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଏ ମୁଁ ଆଜି ଏଇଠାରେ ତମ ପାଖରେ ମୁଁ ପ୍ରତିଜ୍ଞା କରୁଛି ମୋ ପିତୃମାତୃ ହନ୍ତାର ନିଶ୍ଚୟ ପ୍ରତିଶୋଧ ନେବି ଆଉ କଲେ ବଲେ କୌଶଳେ ଏ ସ୍ୱର୍ଣ୍ଣଗଡ଼ର ରାଜା ହେବି ଘରେ ଭଣଜା ମୋର ବି ଏଇ ଆଶା ଅଛି ରେ ଭଣଜା। ତେବେ କିପରି ଚାଲ ଚାଲ ହଁ ଭଣଜା ବର୍ତ୍ତମାନ ଆମେ ଯିବା ରାଜା ଦରବାରକୁ ତେବେ ଚାଲ ମାମୁଁ।